ବୟସର ତାରୁଣ୍ୟ ଢେଉରେ ସବୁବେଳେ ଚଳଚଞ୍ଚଳ ମଣିଷଟିଏ। ସକାଳର ଚାହା ଖଟିଠାରୁ ବିଳମ୍ବିତ ସନ୍ଧ୍ୟାର ରାଜନୈତିକ ଆଲୋଚନା ଚକ୍ର, ସାହିତ୍ୟ ସଭା, ସାମାଜିକ କାର୍ଯ୍ୟକ୍ରମ ସବୁଠାରେ ତାଙ୍କ ଅନୁପସ୍ଥିତି ଅନୁଭୂତ ହୁଏ। ପେଶା ଓକିଲାତି, ନିଶା କିନ୍ତୁ ସାହିତ୍ୟ। ସାମାଜିକ ଗଣମାଧ୍ୟମ ହେଉ ଅବା ଚା ଖଟିଠାରେ ତାଙ୍କରି ଚର୍ଚ୍ଚା। ସେ ଅନ୍ୟ କେହି ନୁହନ୍ତି, ଆମେ କହୁଛୁ ଭଦ୍ରକର ବାଇପାସର ଗଦାଧର ବଳଙ୍କ କଥା। କେତେବେଳେ ସେ ମାଟିର ବାସ୍ନାକୁ ନିଜର ନିଆରା ଶୈଳୀରେ ଆଘ୍ରାଣ କରି ନିଜେ ଆମୋଦିତ ହେବା ସହ ପାଠକମାନଙ୍କୁ ମଧ୍ୟ ଆମୋଦିତ କରିଥାନ୍ତି ତ କେବେ ପୁଣି ସାମ୍ପ୍ରତିକ ଘଟଣା ସବୁକୁ ନିଜ ଦୃଷ୍ଟିକୋଣରେ ନିଆରା ଅନ୍ଦାଜରେ ସମାଲୋଚନା ବି କରିଥାନ୍ତି ଜଣେ ସ୍ତମ୍ଭକାର ଭାବରେ, ଯାହା ସକାଳର ଖବରକାଗଜ ପାଠକମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ସେହି ସମାଲୋଚନାଧର୍ମୀ ସ୍ତମ୍ଭଙ୍କୁ ପାଠ କରିବା ପାଇଁ ଲେଖା ମାଧ୍ୟମରେ ସକାଳର ଗରମ ଚାହା କପ୍ରେ ବି ଝଡ଼ ସୃଷ୍ଟି କରିପାରୁଥିବା ଏହି ନିଆରା ମଣିଷ ଭଦ୍ରକର ବରିଷ୍ଠ ଆଇନଜୀବୀ ଗଦାଧର ବଳ। ଗଦାଧର ବଳ ଆଇନଜୀବୀ ଭଦ୍ରକ। ଦେଖନ୍ତୁ ଆଜ୍ଞା, ଓକିଲାତି ଜୀବନରେ ଆଉ ଗୋଟେ କିଛି କାମ କରିବା ଭାରି କଷ୍ଟଦାୟକ, କିନ୍ତୁ ସେ ସବୁ କଷ୍ଟ ଭିତରେ ବି ମୁଁ ବିଭିନ୍ନ ସମୟରେ ସାହିତ୍ୟ ଆଲୋଚନା, ସାହିତ୍ୟ ସଭା, ଲେଖାଲେଖି, ବିଭିନ୍ନ ପତ୍ରପତ୍ରିକା ପାଇଁ ସ୍ତମ୍ଭ, ତା ବାଦ ସମାଜସେବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିବା, ସବୁଥିରେ ନିଜକୁ ଇନଭଲ୍ଭ କରିବାକୁ ଚେଷ୍ଟା କରେ, ପ୍ରୟାସ ବି କରେ, ଆଉ ଅନେକ ସମୟ ତାର ବି ସଫଳତା ପାଇଛି। ଓକିଲାତି ପରି ଆଜୀବନ ସଂଘର୍ଷମୟ ପେଶାରେ ନିଜକୁ ସମର୍ପିତ କରିଥିବା ଏହି ନିରଳସ ବ୍ୟକ୍ତି ଜଣକ ଗରିବ, ନିଃସହାୟ, ନିର୍ଧନ, ନିଷ୍ପେଷିତ ଲୋକମାନଙ୍କ ଆଇନଗତ ଅଧିକାର ପାଇଁ ଅନେକ ସମୟରେ ବିନା ପଇସାରେ ମାମଲା ଲଢ଼ିବାକୁ ନିଜ ଆଡ଼ୁ ଆଗେଇ ଆସିଥାନ୍ତି। ସେଇଥିପାଇଁ ତ ତାଙ୍କୁ ରାଜ୍ୟର ଅନେକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜର ଆଇନ ପେଶାରେ ସର୍ବଶ୍ରେଷ୍ଠ ଉତ୍ସର୍ଗୀକୃତ ସେବା ପାଇଁ ଅନେକ ଥର ସମ୍ମାନିତ କରିଛନ୍ତି। ମହିଳା ସଶକ୍ତିକରଣ, ନାରୀ ଶିକ୍ଷା, ନାବାଳିକା ଯୌନ ଉତ୍ପୀଡ଼ନ, ନାରୀ ଅଧିକାର ସୁରକ୍ଷା, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ପାଇଁ ତାଙ୍କର ଅହରାତ୍ର ନିରନ୍ତର ଲଢ଼େଇ ପାଇଁ ମଧ୍ୟ ରାଜ୍ୟର ଅନେକ ମହିଳା ସଂଗଠନ ତାଙ୍କୁ ଅନେକ ସମୟରେ ସମ୍ମାନିତ କରିବାରେ ଆଦୌ କର୍ପଣ୍ୟତାକାରୀ କରିନାହାନ୍ତି। ଓକିଲାତି ପେଶାରେ ସ୍ୱାଧୀନ ଭାବରେ ନିଜର ମତ ରଖି ହେବ ଓ ଗରିବ ଖଟିଖିଆମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଆଯାଇପାରିବ ବୋଲି ଅନ୍ୟ କୌଣସି ସେବାକୁ ନିଜର ଜୀବିକା ନିର୍ବାହର ମାଧ୍ୟମ ନ କରି ଓକିଲାତି ପେଶାକୁ ଆପଣେଇ ନେଇଛନ୍ତି ବୋଲି ସେ କହନ୍ତି। ଆଇନଜୀବୀମାନେ ପ୍ରତ୍ୟେକ ଦିନ ନିଜର ମହକିଲମାନଙ୍କ ସହ କଥା ହେଲା ବେଳେ ସେମାନଙ୍କ ଦରଦୀ କାହାଣୀ କେବେ କେବେ ତାଙ୍କ ହୃଦୟକୁ ସ୍ପର୍ଶ କରିପକାଏ। ସେମାନଙ୍କ କଥାକୁ ନେଇ ସାହିତ୍ୟର ଅନାବନା ଅକ୍ଷରକୁ ଏକଜୁଟ କରି ଶବ୍ଦ ସଂଯୋଜନା କରିପକାନ୍ତି, ଆଉ ନିଜ ଶୈଳୀରେ ତାହା ଏକ ମନଛୁଆଁ ଗପ ହୋଇଯାଏ। ଆଉ ତାହା ଯେତେବେଳେ ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶନ ହୁଏ, ପାଠକମାନଙ୍କ ମନକୁ ବି ଛୁଇଁଯାଏ ଓ ପାଠକମାନଙ୍କ ପ୍ରଶଂସାର ସୁଅ ଛୁଟ ବୋଲି ସେ କହିଛନ୍ତି। ସେଇଥିପାଇଁ ତ ତାଙ୍କର ସାହିତ୍ୟ ସାଧନା ବି ଅନ୍ୟ ଏକ ନିଆରା ଅଭ୍ୟାସ। ତାଙ୍କର ପ୍ରକାଶିତ ଓ ଅପ୍ରକାଶିତ ଗପଗୁଡ଼ିକୁ ଗୋଟାଇ ସେ ମାଟିର ବାସ୍ନା ଗଳ୍ପ ସଂକଳନ ପ୍ରସ୍ତୁତି କରିଛନ୍ତି, ଯାହା ଉନ୍ମୋଚନ ଅପେକ୍ଷାରେ। ନିଜର ନିଆରା କଲମ ଚଳନରେ ସେ ଜଣେ ଉଚ୍ଚ କୋଟିର ସାହିତ୍ୟିକ, ପ୍ରବୀଣ ସ୍ତମ୍ଭକାର, ଆଗଧାଡ଼ିର ସମାଲୋଚକ, ଏପରିକି ଉତ୍ସର୍ଗୀକୃତ ସମାଜସେବୀ ମଧ୍ୟ। କର୍ମ ବ୍ୟସ୍ତତା ମଧ୍ୟରେ ସମୟ ମିଳିଲେ ନିଜର ଶିକ୍ଷୟିତ୍ରୀ ପତ୍ନୀକୁ ମଧ୍ୟ ଘର କାମରେ ସହାୟତା କରି ନିଜକୁ ଗୃହସ୍ଥା ଧର୍ମାବଲମ୍ବୀ ବୋଲି ଆନନ୍ଦ ଅନୁଭବ କରିଥାନ୍ତି। ନିଜର ଛୋଟ ବଗିଚାରେ ଫୁଲ କୁଣ୍ଡରେ ଶୋଭା ପାଉଥିବା ଫୁଲକୁ ସତେଜ ରଖିବାର ପ୍ରୟାସରେ କର୍ମମୟ ଜୀବନ ଭିତରେ ବି ସମୟ ବାହାର କରି ଫୁଲ ଗଛରେ ପାଣି ଦେବା ସହ ପ୍ରତିଦିନ ନିଜର ଠାକୁର ଘରେ ଆରାଧ୍ୟ ଦେବୀମାନଙ୍କୁ, ଦେବାଦେବୀଙ୍କୁ ଫୁଲରେ ସଜାଇବାରେ ନିଆରା ଆତ୍ମତୃପ୍ତି ପାଇଥାନ୍ତି ସେ। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।